ହାଏ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ମସୁର ଡାଲି ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିନେବା କେମିତି ବନାଉଛି। ଗୋଟେ ପ୍ରେସର୍ କୁକର୍ ନେଇଯାଇଛି, ସେଥିରେ କିଛି ତେଲ ଦେଇଦେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ସେଥିରେ ମୁଁ କିଛି ପଞ୍ଚଫୁଟଣ ଦେଇଦେଇଛି। ପଞ୍ଚଫୁଟଣ ଫୁଟିଗଲାଣି। ଦେଖନ୍ତୁ, ସେଥିରେ ମୁଁ କିଛି କଟା ରସୁଣ ଆଉ 2ରୁ 3ଟା ଲଙ୍କା ଦେଇଦେଇଛି। ସେଥିରେ ସେଥିରେ କିଛି କାଟିକି ରଖିଥିବା ପିଆଜକୁ ଦେଇଦେଇଛି। ପିଆଜକୁ ଫ୍ରାଏ କରିନେବା ଆମେ ଏଠି। ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇଗଲାଣି। ସେଥିରେ ଆମେ ଟମାଟୋ ଦେଇନେବା। ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ସେଥିରେ ମୁଁ ଦେଇଦେଇଛି। ସେଥିରେ ଆମେ ଏବେ ଗୁଣ୍ଡ ମସଲା ଆଡ଼୍ କରିବା। ସେଥିରେ ମୁଁ କିଛି ସ୍ୱାଦ ହିସାବରେ ଲୁଣ ଦେଇଦେଇଛି। ତାପରେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେଇଛି, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଦେଇକି ମିକ୍ସ କରିନେଇଛି। ଗରମ ମସଲା ପାଉଡ଼ର ବି ଦେଇଦେଇଛି ଟିକେ। ସେଥିରେ ମୁଁ କିଛି ପାଣି ଆଡ଼୍ କରିଦେଇଛି, ଯାହାଫଳରେ କି ଆମ ଟମାଟୋଟି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମ ଟମାଟୋଟି ସିଝି ଯାଇଛି। ଆମେ ଏଥିରେ ଧୋଇକି ରଖିଥିବା ମସୁର ଡାଲିକୁ ଆଡ଼୍ କରିନେଇଛି, ତାକୁ ମିକ୍ସ କରି ନେଇଛି। ସେଥିରେ ଆମେ ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ସେଥିରେ ଆମେ ଏବେ ପାଣି ଆଡ଼୍ କରିନେବା। ଆପଣଙ୍କୁ ଯେତିକି ପାଣି ଦେବାର ଦରକାର ଥିବ, ସେଇ ହିସାବରେ ମୁଁ ପାଣି ନେଇଯାଇଛି। ମୁଁ ପାଣି ଦେଇଦେଇଛି। ଆମେ ତାକୁ ହୁଇସିଲ୍ 3 4ଟି ହୁଇସିଲ୍ ଦେଇଦେବା। ଦେଖନ୍ତୁ, 4ଟି ହୁଇସିଲ୍ ପରେ ମୋ ଡାଲି ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଲାଷ୍ଟରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଇଛି। ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିଥାଏ। ଏମିତି ବି ମସୁର ଡାଲି କାହାକୁ ପସନ୍ଦ ହେଇନଥାଏ, କିନ୍ତୁ ଏଇ ଟାଇପ୍ର ବନାନ୍ତୁ, ବହୁତ ଟେଷ୍ଟ ଲାଗିଥାଏ ମସୁର ଡାଲି ଖାଇବାକୁ। Thank you.